ନମୋ ଭଗବତେ ବାସୁଦେବାୟ। ଅଗଣିତ ଓଡ଼ିଆ ଦର୍ଶକମାନଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଜାନୁଆରୀ 5 ତାରିଖର ବୁଧଦେବ ଧନୁ ରାଶିରୁ ମକର ରାଶିକୁ ଗୋଚର କରିବେ। ମକର ରାଶିରେ ବୁଧଦେବ ଆଗକୁ ଜାନୁଆରୀ 25 ତାରିଖ 2021 ପର୍ଯ୍ୟନ୍ତ ରହିବେ ଏବଂ ଏହାପରେ ମକର ରାଶିରୁ କୁମ୍ଭ ରାଶିକୁ ପ୍ରବେଶ କରିବେ। ଏବେ ଆସନ୍ତୁ ଜାଣିବା ବୁଧଙ୍କର ଏହି ଗୋଚର ଦ୍ୱାରା ପ୍ରତ୍ୟେକ ରାଶିରେ କି ପ୍ରଭାବ ରହିବ। ଏଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ ଜାଣିବା ମେଷ ରାଶି। ବୁଧଙ୍କ ଗୋଚର ଦ୍ୱାରା ଆପଣଙ୍କ ରାଶି ଉପରେ ଭଲ ପ୍ରଭାବ ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବାରେ ଲାଗିବ। ତା ସହିତ ଲୋକମାନଙ୍କ ସହିତ ମିଳାମିଶା ମଧ୍ୟ ବଢ଼ିବ। ଆପଣ ନିଜର ଅଦମ୍ୟ ସାହସ ଏବଂ ବୁଦ୍ଧିର ପ୍ରଖରତା ବଳରେ ବଡ଼ ବଡ଼ ବିଷମ ପରିସ୍ଥିତିକୁ ମଧ୍ୟ ଅତି ସରଳ ଭାବରେ ସମାଧାନ କରିପାରିବେ। ଏହି ଗୋଚର ସମୟରେ ଆପଣଙ୍କର ଜମି ସମ୍ବନ୍ଧୀୟ ବିବାଦ ଗୁଡ଼ିକ ମଧ୍ୟ ଫଇସଲା ହୋଇଯିବ। ଏବେ ଜାଣିବା ବୃଷ ରାଶିରେ ଗୋଚରର ପ୍ରଭାବ କିପରି ରହିବ। ଏହା ଆପଣଙ୍କ ଭାଗ୍ୟ ବୃଦ୍ଧିରେ ସହାୟକ ହେବ। ଯେପରି କାର୍ଯ୍ୟ ସଫଳତା ଚାହୁଁଥିବେ ତାହା ଅବଶ୍ୟ ହାସଲ କରିବେ। ବିଦେଶୀ କମ୍ପାନୀମାନଙ୍କରେ ଚାକିରି କରିବାକୁ ଆବେଦନ କରିବାକୁ ଚାହୁଁଥିଲେ ଏହି ଗୋଚର ସମୟ ଅତ୍ୟନ୍ତ ଅନୁକୂଳ ରହିବ। କୌଣସି ଶିକ୍ଷଣୀୟ ପ୍ରତିଯୋଗିତାରେ ମଧ୍ୟ ଭଲ ସଫଳତା ଆପଣ ପାଇଁ ଆଣିଦେବ। ଅନେକ ଦୃଷ୍ଟିରୁ ଏହା ଆପଣ ପାଇଁ ଅଧିକ ସଫଳତା ଆଣିଦେବ। ଏବେ ଜାଣିବା ମିଥୁନ ରାଶିରେ ବୁଧ ଗୋଚରଜନିତ ଫଳାଫଳ କି ପ୍ରଭାବ ପକାଇବ। ବୁଧଙ୍କ ଗୋଚର ସମୟରେ ଆପଣଙ୍କ ସମାଜରେ ମାନ ସମ୍ମାନ ବଢ଼ିବ, କିନ୍ତୁ ନିଜର କାର୍ଯ୍ୟକ୍ଷେତ୍ରରେ କୌଣସି ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ତେଣୁ ସାବଧାନ ରୁହନ୍ତୁ। ଆପଣ କୌଣସି ସରକାରୀ ସମ୍ମାନ କିମ୍ବା ପଦୋନ୍ନତି ପାଇପାରନ୍ତି। ଆପଣଙ୍କର ଜମି ସଂକ୍ରାନ୍ତୀୟ ବିବାଦ ଗୁଡ଼ିକ ଆପଣ ପାଇଁ ଅସୁବିଧାରେ ପକାଇପାରେ। ଏହି ସମୟରେ ଅଧିକ ବ୍ୟୟ ହେବାର ସମ୍ଭାବନା ସୃଷ୍ଟି ହେଉଛି। ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଯତ୍ନବାନ ହୁଅନ୍ତୁ। ଏବେ ଦେଖିନେବା କର୍କଟ ରାଶିରେ ବୁଧର ଗୋଚର ଫଳ କିପରି ପ୍ରଭାବ ପକାଇବ। ଏହି ସମୟରେ ଯଦି ନିଜେ ଆତ୍ମବିଶ୍ୱାସ ସହିତ ନିଜର ସମସ୍ତ ଉର୍ଜା ଶକ୍ତିକୁ ପୂର୍ଣ୍ଣ ଉପଯୋଗ କରିବା ସହିତ ବେପାର କ୍ଷେତ୍ରରେ ଲାଗି ରୁହନ୍ତି, ତେବେ ସଫଳତା ଆପଣଙ୍କର ହାତ ମୁଠାରେ ରହିବ। ଏହି ସମୟରେ ଏହି ରାଶିର ଲୋକମାନଙ୍କ ପାଇଁ ବିବାହ ସମ୍ବନ୍ଧୀୟ ପ୍ରସ୍ତାବ ଗୁଡ଼ିକ ସଫଳ ହେବ। ପରିବାରରେ ମାଙ୍ଗଳିକ କାର୍ଯ୍ୟର ବି ଆୟୋଜନ ହୋଇପାରେ। ଯଦି ଆପଣଙ୍କର ସନ୍ତାନଙ୍କ ପାଇଁ କିଛି ଚିନ୍ତା ଥାଏ, ଏହି ସମୟ ମଧ୍ୟରେ ଆପଣ ସେଥିରୁ ଟିକେ ଆଶ୍ୱସ୍ତି ପାଇବେ। ଏବେ ଜାଣିନେବା ସିଂହ ରାଶିରେ ଏହା କିପରି ପ୍ରଭାବ ପକାଇବ। ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା, ବିଶେଷ କରି ପେଟ ସମସ୍ୟା ଏବଂ ଚର୍ମ ରୋଗ ପରି ସମସ୍ୟାରେ ଆପଣ ଚିନ୍ତନଶୀଳ ରହିପାରନ୍ତି। ଏହି ସମୟରେ କାହାକୁ ବି ଅଧିକ ଧନ ଉଦ୍ଧାର ଦିଅନ୍ତୁ ନାହିଁ, ଅନ୍ୟଥା ଆପଣ କ୍ଷତିରେ ପହଞ୍ଚି ପାରନ୍ତି। ବ୍ୟବସାୟ ଜନିତ ଯାତ୍ରା ଆପଣଙ୍କ ଏହି ସମୟରେ ଲାଭାନ୍ୱିତ ହେବ। ଏହି ସମୟରେ ଆପଣ ଭ୍ରମଣ କ୍ଷେତ୍ରରେ ଅଧିକ ଖର୍ଚ୍ଚ କରିପାରନ୍ତି। ଏବେ ଜାଣିନେବା କନ୍ୟା ରାଶିରେ ଗୋଚର ଫଳ କିପରି ରହିବ। କନ୍ୟା ରାଶିରେ ଏହି ସମୟରେ ଶିକ୍ଷା ପ୍ରତିଯୋଗିତାମାନଙ୍କରେ ଭଲ ସଫଳତା ମିଳିବାର ସମ୍ଭାବନା ରହିଛି। ତା ସହିତ ପ୍ରେମ ସମ୍ବନ୍ଧୀୟ ବିବାଦ ଗୁଡ଼ିକ ମଧ୍ୟ ସୁରୁଖୁରୁରେ ସମାଧାନ ହେବ। ପ୍ରେମ ବିବାହ ମଧ୍ୟ ଏହି ସମୟରେ ହେବାର ଅଧିକ ସମ୍ଭାବନା ରହିଛି। ଏହି ସମୟରେ ଧ୍ୟାନ ରଖନ୍ତୁ ଯେପରି ପରିବାରରେ ଗୁରୁଜନମାନଙ୍କ ସହିତ କିମ୍ବା ଭାଇମାନଙ୍କ ସହିତ ନିଜର ମତଭେଦକୁ ବଢ଼ାନ୍ତୁନି, ନଚେତ୍ କୌଣସି ଅଘଟଣ ଘଟିପାରେ। ଏବେ ଜାଣିବା ତୁଳା ରାଶିରେ ଗୋଚର ଫଳ କିପରି ରହିବ। ଗୋଚର ସମୟରେ ଆପଣଙ୍କ ରାଶିରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଆପଣ ନୂତନ ଘର, ବାହନ ଇତ୍ୟାଦି କିଣିପାରନ୍ତି। ଏହି ସମୟରେ ଆପଣଙ୍କର ସାଙ୍ଗ କିମ୍ବା ବନ୍ଧୁବାନ୍ଧବ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। ମାତ୍ର ଏହି ବିଷୟରେ ସଚେତନ ରୁହନ୍ତୁ ଯେ ଯଦି କୌଣସି ଦୂରଯାତ୍ରା କରୁଛନ୍ତି ତେବେ ଅତ୍ୟନ୍ତ ସାବଧାନ ରୁହନ୍ତୁ, କିଛି ବିପଦ ଆସିପାରେ। ଚାଲନ୍ତୁ ଦେଖିବା ବୃଶ୍ଚିକ ରାଶିରେ ଗୋଚର ଫଳ କି ପ୍ରଭାବ ଦେଖାଇବ। ଏହି ଗୋଚର ଆପଣଙ୍କୁ ଅତି ଉତ୍ସାହ ଏବଂ ମହାପରାକ୍ରମୀ କରିବାରେ ସହାୟକ ହେବ। ଆପଣ ଏହି ସମୟରେ ଯେଉଁ ମୂଲ୍ୟବାନ ନିଷ୍ପତ୍ତି ଗୁଡ଼ିକ ନେବେ ତାହା ପୂର୍ଣ୍ଣ ରୂପରେ ସଫଳ ହେବ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଉତ୍ସାହଜନକ ଭାବରେ ଅଂଶଗ୍ରହଣ କରିବେ ଏବଂ ଦାନ ପୁଣ୍ୟ ମଧ୍ୟ କରି ସୁନାମ ଅର୍ଜନ କରିବେ। ଆସନ୍ତୁ ଏବେ ଜାଣିବା ଧନୁ ରାଶିରେ ଗୋଚର ଫଳ କି ପ୍ରଭାବ ପକାଇବ। ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ଯଦି ଆପଣ ଦରମାରେ କିଛି ବାକି ରହିଯାଇଥିବ ତାହା ଏବେ ଏହି ସମୟରେ ପାଇପାରନ୍ତି। ଅଧିକ ଦିନ ରହି ଚାଲୁଥିବା ଆପଣଙ୍କର ଅସୁବିଧା ଗୁଡ଼ିକ ଏହି ସମୟରେ ଦୂର ହେବ। ଆପଣ ନିଜର ବାକ୍ ଚତୁରତା ଏବଂ ସୌମ୍ୟ ସ୍ୱଭାବ ଯୋଗୁଁ ନିଜର ବିଷମ ପରିସ୍ଥିତିରେ ମଧ୍ୟ ଅଧିକାଂଶ କ୍ଷେତ୍ରରେ ବିଜୟ ଲାଭ କରିବେ। ମାତ୍ର ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ।
ଏବେ ଜାଣିବା ମକର ରାଶିରେ ଗୋଚର ଜନିତ ଫଳାଫଳ କିପରି ରହିବ। ଏହି ସମୟରେ ଆପଣଙ୍କ ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ସୃଷ୍ଟି ହେଉଛି। ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରିବାକୁ ଆବେଦନ କରିବାକୁ ଚାହୁଁଥିଲେ ଏହି ସମୟରେ ବେଶ ଅନୁକୂଳ ରହିଛି। ସନ୍ତାନମାନଙ୍କର ବିଷୟଗତ ଚିନ୍ତାରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି। ଏବେ ଦେଖିବା କୁମ୍ଭ ରାଶିରେ ଗୋଚର ଜନିତ ଫଳାଫଳ କିପରି ରହିବ। କୁମ୍ଭ ରାଶିରେ ଗୋଚର ଅଧିକ ବ୍ୟୟ କରାଇବ। ଆପଣ ଅଧିକ ଦୌଡ଼ ଧାପଡ଼ ମଧ୍ୟ କରିପାରନ୍ତି। ଏଥିପାଇଁ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରନ୍ତୁ। ଏହି ସମୟରେ କୋର୍ଟ କଚେରୀ ମାମଲା କିମ୍ବା ଝଗଡ଼ା ବିବାଦକୁ ବାହାରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ନିଜର ଘର କିମ୍ବା କୌଣସି ଯାନବାହନ କିଣିବାର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଏବେ ଦେଖିବା କୁମ୍ଭ ରାଶିରେ ଗୋଚର କି ପ୍ରଭାବ ପକାଇବ। ବୁଧଙ୍କ ଗୋଚର ଆପଣଙ୍କୁ ସବୁ ଦିଗରୁ ସଫଳତା ଆଣିଦେବ। ଅଧିକରୁ ଅଧିକ ଆୟର ସାଧନ ସୃଷ୍ଟି ହେବ, ଯାହା ଫଳସ୍ୱରୂପ ନିଜର ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବ। ଯତ୍ନବାନ ହୁଅନ୍ତୁ ଯେପରି ପରିବାରର ବରିଷ୍ଠ ସଦସ୍ୟ କିମ୍ବା ବଡ଼ ଭାଇମାନଙ୍କ ସହିତ ନିଜର ମତଭେଦ ହେବାକୁ ଦିଅନ୍ତୁ ନାହିଁ। ବିଦ୍ୟାର୍ଥୀ ଏବଂ ପ୍ରତିଯୋଗିତା ପରୀକ୍ଷାରେ ବସୁଥିବା ଛାତ୍ରମାନଙ୍କ ପାଇଁ ଏହି ଗୋଚର ଫଳ ଶୁଭ ସନ୍ଦେଶ ନେଇ ଆସିବ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା ବୁଧଙ୍କ ଗୋଚର ଜନିତ ଫଳାଫଳର କାର୍ଯ୍ୟକ୍ରମ। ଆଜି ପାଇଁ ରହୁଛି।